नमस्कार प्रश्नकाल को स्वागत करुच्छे शांतिभूषण आज प्रश्नकाल प्रसंग रही फोकस रे शिक्षा अर्थात स्कूल शिक्षा क्षेत्र में आरंभ हो एक नुआ जुग सरकारी स्कूल रे आरंभ हो प्ले स्कूल अर्थात सरकारी स्कूल रे भी प्ले स्कूल रो परिवेश रहिबो एवं आज जो कैबिनेट केन्द्र कैबिनेट रे जो मंजूरी मिली आगामी पांच वर्ष भितर एथिपाय खर्च हेबो पाखापाखि 2,94,000 कोटी टंका आज यही प्रसंग में आम आलोचना प्रथम आप नजर पकातु जे जहाँ कैबिनेट डिसीजन अच्छी जहाँ मंजूरी मिली 2,94,000 कोटी टंकार योजना प्रस्तुत होती कौन कौन फोकस पॉइंट रही कौन सब अच्छी आप प्रथम नजर पकातु स्कूल शिक्षा क्षेत्र में नुआ जुग जो कह समग्र शिक्षा 2.0 योजना को कैबिनेट मंजूरी मिली प्राथमिक शिक्षा को सुदृढ़ करने ये हूँ एक ऐतिहासिक निष्पत्ति निश्चित भाव में देखिए आपड़े कौन कौन सब गुरुत्वपूर्ण कथ रही जो एसडीजी गोल बा लक्ष्य ताको पूरण करने ये सहायक हो सहित एनईपी रे नुआ शिक्षा नीति रे 2020 रे उद्देश्य पूरण करिवो एणिक सरकारी स्कूल रे प्ले स्कूल रो परिवेश सृष्टि हेबो प्ले स्कूल व्यवस्था मध्ये रहिबो एवं एथिपई जहां कहतली पांच वर्ष रे खर्च हेबो 2,94,000 कोटी टंका एवं एप्रिल 2021 रु मार्च 2026 पर्यंत ए योजना चलिबो एवं एथिरे दूर दूरांतर जो पिला माने रहउछन्ते स्कूल टू दूर रे सेमानकर परिवहन सुविधा से मध्ये जोगे दिया जिवो एवं एथिपई प्रति पिला प्रति गोटे पिला प्रति खर्च हेबो 6,000 टंका वार्षिक 6,000 टंका खर्च हेबो एवं तीन वर्षर शिशु को पाई जो प्ले स्कूल रो परिकल्पना करा जायछि ए सरकारी स्कूल रे ए प्री प्राइमरी व्यवस्था रहिबो एवं शिशु को प्रारंभिक 4 वर्षर प्राथमिक शिक्षा को फोकस दिया जिवो एवं शिक्षा उपकरण पाई प्रति पिला पिछा 500 टंका मध्ये खर्च करा जिवो एवं शिक्षा व्यवस्था को सुदृढ़ करिया पाई शिक्षक को दिया जिवो प्रशिक्षण एवं स्कूल रे खेल को प्रोत्साहन पाई मध्ये अतिरिक्त ग्रांट मिलिवो ए प्रसंग ने जमा आलोचना आम सहित जो माने अतिथि रहिबे सेमान को परिचय कर दउची आम सहित अतिथि रहिबे डॉक्टर आर्ततारण मिश्र पूर्वतन अध्यक्ष केन्द्रीय विद्यालय प्रोफेसर मीनकेतन पाणी शिक्षाविद स्वागत करुच्ची आपंक डॉक्टर आर्ततारण मिश्र और प्रोफेसर मीनकेतन पाणी उभय स्वागत करुच्ची प्रथम आरंभ करने चाहूँ आलोचना को डॉक्टर आर्ततारण मिश्र आपं पाखु नुआ शिक्षा नीति रे जो नुआ जुग आरंभ हबे बोली कुआ जाउची आकु प्रथमे आपण प्राइमरी क्षेत्र कथा आमे आलोचना करुचे आज जो कैबिनेट रे मंजूरी मिलची कौन कौन आपण दिग देखुचंती गुरुत्वपूर्ण दिग सत एथे सब कौन रची जहां प्राथमिक शिक्षा को बेस सहायक होइ पर बोली कुआ जाउची आज्ञा नमस्कार आमो न्यू एजुकेशन पॉलिसी 2022 जो नेशनल एजुकेशन पॉलिसी गोटे ऐतिहासिक पदक्षेप माननीय शिक्षामंत्री आमर माननीय प्रधानमंत्री पृष्ठपोषकत जो महत उद्देश्य रखिंट शिक्षा को सुदृढ़ करने सर्वप्रथम प्राथमिक क्षेत्र में प्राथमिक शिक्षा क्षेत्र में आम जदि निजक देश को सुदृढ़ करमर माध्यमिक उच्चमामिक बा महाविद्यालय विद्यालय क्षेत्र रे आमे इंटेलेक्चुअल एबिलिटी पिला मानकर पाई परिबा आमर देश गोटे नॉलेज सुपर पावर हे परिबो सबुठारु दुखर विषय होउची आमे प्राइमरी लेवल रे आमो शिक्षा को अवहेला करी आसीचे जोटा आमर प्रधानमंत्री और शिक्षा मंत्री ता उपरे बहुत जोर दउचंती पिला मानकर जेमथि नॉलेज स्किल एटीट्यूड प्राथमिक क्षेत्र रु विकास हो सेमानकर कम्युनिकेशन स्किल सेमानकर कंसेप्चुअलाइजेशन आउ ठीक भावरे ज्ञान आहरण करिबा तांकर इंक्वायरी बेस्ड माइंड साइंटिफिक टेम्परामेंट लॉजिकल थिंकिंग एगुडा सब आमर प्राथमिक विद्यालय क्षेत्र रे आमर जोगे दाउ पडियो पिला मानको पिला आजिरो पिला मानको भितरे बहुत टैलेंट रहिछि सेही टैलेंट को आमको हार्नेस करिबाको पडिबो एथिरे कोनोसी संदेह नाही निश्चित भाव रे टैलेंट तो रहिछि किंतु विकास सभा दरकार जो कथा आपण कहुतले जे से कथा मु आसीबी आपण पाको आउथरे आसीबी प्रोफेसर मीनकेतन पाणी आपण पाको जाय पई चाहूची जो कथा डॉक्टर मिश्र कहुतले जे नुआ शिक्षा नीति ये होउछि आम पई एक बड़ मिशन यदि आपण देखिबे राष्ट्र निर्माण रे एक प्रमुख अंश किंतु प्राथमिक शिक्षा को जे भली भाव रे गुरुत्व दिया जिबा कथा ओडिसा कथा कथा जे आमे आलोचना करबा से भली गुरुत्व दिया जाउ नै ए भली विभिन्न समय रे अभिजोग होई आसुची आमर भित्तिभूमि सेमिति नाही शिक्षक नाहंती तणु चैलेंज जो रहिची ओडिसा को एकु आपण केमे देखचोंती माने नुआ शिक्षा नीति आमर जहां भित्तिभूमि अछि
ଏଥିରେ ଆପଣ ଏକମତ ହେବେ ଯେ ଆମ ପିଲାଙ୍କର ଗରିବ ଘରର ପିଲା ହେଲେ ମଧ୍ୟ ଆମର ମେଧାଶକ୍ତି କିଛି ଅଭାବ ନାହିଁ କିନ୍ତୁ ଅଭାବ ରହିଛି ଭିତ୍ତିଭୂମି କ୍ଷେତ୍ରରେ କେମିତି ଦେଖୁଛନ୍ତି ଆପଣ ଯେ ଏ ନୂଆ ଶିକ୍ଷାନୀତି କେମିତି ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ ଦେଖନ୍ତୁ ବର୍ତ୍ତମାନ ଯେଉଁ ଶିକ୍ଷାନୀତି 2020 ପ୍ରଣୀତ ହୋଇଅଛି ବାସ୍ତବିକ ଏହା ଏକ ଦୂରଦର୍ଶୀ ଶିକ୍ଷାନୀତି ଭାରତବର୍ଷର ଯେଉଁ ପ୍ରଚଳିତ ଶିକ୍ଷା ବର୍ତ୍ତମାନ ବ୍ୟବସ୍ଥା ଅଛି ତାର ଆମୂଳଚୂଳ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି ଆଉ ଏଥିପାଇଁ ଆପଣ ଦେଖନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଶିକ୍ଷା କମିଶନ ମାନ ଗଠନ କରାଯାଇଛି ଏବଂ ବର୍ତ୍ତମାନର ଯେଉଁ ଶିକ୍ଷାନୀତି ବର୍ତ୍ତମାନ ଆପଣ ଦେଖନ୍ତୁ 1968 ମସିହାରେ ଯେଉଁ ଶିକ୍ଷାନୀତି ପ୍ରଣୀତ ହୋଇଥିଲା କୋଠାରୀ କମିଶନଙ୍କ ଦ୍ୱାରା ତାହା ବର୍ତ୍ତମାନ ପ୍ରାୟତଃ ଚାଲିଅଛି ତାଙ୍କର ଯେଉଁ ଶିକ୍ଷାନୀତି ଥିଲା 10+2+3 ସିଷ୍ଟମ ଥିଲା ବର୍ତ୍ତମାନ ସେହି ସିଷ୍ଟମରେ ସାରା ଭାରତବର୍ଷରେ ଆମର ରାଜ୍ୟକୁ ମିଶାଇ ବିଭିନ୍ନ ସ୍ଥାନରେ ଏଇ 10+2+3 ସିଷ୍ଟମ ବର୍ତ୍ତମାନ ଚାଲୁଅଛି 10+2+3 ସିଷ୍ଟମରେ ଥିଲା ଭୋକେସନାଲ ଏଜୁକେସନ୍ ବା ବୃତ୍ତିଗତ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ କିନ୍ତୁ ବର୍ତ୍ତମାନ 10+2+3 ସିଷ୍ଟମ କମ୍ପ୍ଲିଟଲି ସେଇଟା ଲୋକମାନଙ୍କ ଦ୍ୱାରା ଆଦୃତ ହେଲା ନାହିଁ ସେଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ 2014 ମସିହାରେ କ୍ଷମତାକୁ ଆସିଲେ ସେ ଚିନ୍ତା କଲେ ଭାରତର ଶିକ୍ଷାନୀତି କେମିତି ଆମୂଳଚୂଳ ପରିବର୍ତ୍ତନ ହେବ ସେଥିପାଇଁ ସେ ଯେଉଁ ଏଜୁକେସନ୍ କମିଶନ ବସାଇଲେ ପ୍ରଫେସର ରଙ୍ଗରାଜନ କସ୍ତୁରୀ ରଙ୍ଗରାଜନଙ୍କ ଅଧ୍ୟକ୍ଷତାରେ ସେ 2019 ମସିହାରେ ତାଙ୍କର ରିପୋର୍ଟ ପ୍ରଦାନ କଲେ ଏବଂ 29 ଜୁଲାଇ 2020 ମସିହାରେ ତାହା କ୍ୟାବିନେଟ୍ ଦ୍ୱାରା ଗୃହୀତ ହେଲା ଏବଂ ଠିକ୍ ଏକ ବର୍ଷ ତା'ର ପୂର୍ତ୍ତିବର୍ତ୍ତନ ଆମେ ପାଳନ କଲେ ଏଇ ଏକ ବର୍ଷ ଭିତରେ ନୂତନ ଶିକ୍ଷାନୀତି ବର୍ତ୍ତମାନ ବ୍ୟାପକ ହେବାକୁ ଯାଉଛି ଆଜ୍ଞା ଆମର ଯଦିଓ ଟାର୍ଗେଟ୍ ଅଛି ପ୍ରାୟତଃ 5-7 ବର୍ଷ ଭିତରେ ଟୋଟାଲି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା କିନ୍ତୁ ଆପଣ ଦେଖନ୍ତୁ ସରକାର ଯେଉଁ କ୍ଷିପ୍ରଗତିରେ ବର୍ତ୍ତମାନ ଏଇ ଶିକ୍ଷାନୀତିକୁ ପ୍ରଚଳନ କରିବା ପାଇଁ ଚାହୁଁଛନ୍ତି ସେଥିରେ ଆମୂଳଚୂଳ ପରିବର୍ତ୍ତନ ଆପଣ ଦେଖନ୍ତୁ ପ୍ରଥମତଃ ହେଲା ଯେଉଁ ବାଳ ଶିକ୍ଷାଠୁ ଆରମ୍ଭ କରି ବା ଅଙ୍ଗନବାଡ଼ି ଶିକ୍ଷାଠୁ ଆରମ୍ଭ କରି ବା ପ୍ରି ସ୍କୁଲଠୁ ଆରମ୍ଭ କରି ୟୁନିଭର୍ସିଟି ଏଜୁକେସନ୍ ପର୍ଯ୍ୟନ୍ତ ବର୍ତ୍ତମାନ ସମୁଦାୟ ବା ଟୋଟାଲିଟି ତା'ର ପରିବର୍ତ୍ତନ ହେବାକୁ ଯାଉଛି ଆଜ୍ଞା ଏବଂ ସେଥିପାଇଁ ଆମର ଭିତ୍ତିଭୂମିର ଯେଉଁ ଆବଶ୍ୟକତା ରହିଛି ବର୍ତ୍ତମାନ ସୁଦ୍ଧା ସେ ଭିତ୍ତିଭୂମି ତିଆରି ହୋଇନାହିଁ ଏବଂ ସ୍ପେସିଫିକାଲି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ଆମର ଶିକ୍ଷାମନ୍ତ୍ରୀ ଯେହେତୁ ଶିକ୍ଷାନୀତିକୁ ଗୁରୁତ୍ୱ ଦେଉଛନ୍ତି ଏଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା ପାଇଁ କୋଟି କୋଟି ଟଙ୍କା ମଧ୍ୟ ବ୍ୟବହାର କରାଯାଇଛି ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି ଡକ୍ଟର ମିଶ୍ର ଯେଉଁ କଥା କୁହାଯାଉଛି ଭିତ୍ତିଭୂମି କଥା ଏବଂ 5 ବର୍ଷରେ ଖର୍ଚ୍ଚ ହେବ 2,94,000 କୋଟି ଟଙ୍କା ଫୋକସ୍ରେ ରହିବ ପ୍ରାଥମିକ ଶିକ୍ଷା ଆପଣ କେମିତି ଦେଖୁଛନ୍ତି ରିଲେଟ୍ କରୁଛନ୍ତି କେମିତି ଓଡ଼ିଶାକୁ ଯେଉଁ କଥା ମୁଁ ପୂର୍ବରୁ ପଚାରୁଥିଲି ଯେ ଓଡ଼ିଶାରେ ମେଧାଶକ୍ତିର ଅଭାବ ନାହିଁ ପିଲା ଗରିବ ହେଲେ ମଧ୍ୟ ଆମର ଏଠି ସବୁ ସମ୍ପଦ ଭରି ରହିଛି ଖଣି ପାଣିଠୁ ଆରମ୍ଭ କରି ସବୁ ସମ୍ପଦ କିନ୍ତୁ ଭିତ୍ତିଭୂମି ସ୍କୁଲ ଶିକ୍ଷା କ୍ଷେତ୍ରରେ ଯେଉଁ ଭିତ୍ତିଭୂମି ରହିବା କଥା ସେମିତି ନାହିଁ ତ କିନ୍ତୁ ଏଇ ଯେଉଁ ନୂଆ ଶିକ୍ଷାନୀତିରେ ଖର୍ଚ୍ଚ ହେବ 2,94,000 କୋଟି ଟଙ୍କା ତାକୁ ଆପଣ କେମିତି ଦେଖୁଛନ୍ତି ପ୍ରଫେସର ପାଣି ବହୁତ ବଢ଼ିଆ କଥା କହିଲେ ଗୋଟିଏ ଟର୍ମରେ ଇନଫ୍ରାଷ୍ଟ୍ରକ୍ଚର ଆଜ୍ଞା ଆପଣ ଦେଖନ୍ତୁ କିଛି କାଉଣ୍ଟେବୁଲ ସ୍କୁଲ ଛାଡ଼ିଦେଲେ ପ୍ରାୟତଃ ଆପଣ ଗାଁମାନଙ୍କରେ ଦେଖନ୍ତୁ ବା ସହରତଳି ଅଞ୍ଚଳମାନଙ୍କରେ ଦେଖନ୍ତୁ ପ୍ରାଥମିକ ସ୍କୁଲର ଅବସ୍ଥା ବହୁତ ଖରାପ ଯେଉଁ ବେସିକ୍ ଫାସିଲିଟିଜ୍ ରହିବା ଉଚିତ ସ୍କୁଲ ଭିତରେ ଯେଉଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ରହିବା ଦରକାର ଯେଉଁ ବେସିକ୍ ଟିଚିଂ ଲର୍ଣ୍ଣିଂ ଫାସିଲିଟି ରହିବା ଦରକାର ଦେଖନ୍ତୁ ଗୋଟିଏ ଲାବୋରେଟୋରୀ ନାହିଁ ଛୋଟ ପିଲାଙ୍କ ପାଇଁ ଯେଉଁ ବଡ଼ ବଡ଼ ସ୍କୁଲରେ ଆଜିକାଲି ଲାବୋରେଟୋରୀ ବି ରହୁଛି ତାଙ୍କର ବେସିକ୍ ଆମେନିଟିଜ୍ ନାହିଁ ତାପରେ ସେହିଭଳି ଟ୍ରେନ୍ ଟିଚର ବି ଆମର ପ୍ରାଥମିକ ସ୍କୁଲରେ ପ୍ରାୟତଃ ମିଳୁନି ଆପଣ ଦେଖନ୍ତୁ ଦୂରଦରାଜ ଜାଗାରେ କେମିତି ପିଲାମାନଙ୍କୁ ପାଠ ପଢ଼ା ହେଉଛି କେବଳ ଏଇ କାଉଣ୍ଟେବୁଲ ସହର ଉପକଣ୍ଠରେ ବା ସହରରେ ଯେଉଁ ସ୍କୁଲମାନଙ୍କରେ ଟିକିଏ ଟିକିଏ ଯେଉଁଠି ବଡ଼ ବଡ଼ ସ୍କୁଲରେ ଟିକିଏ ଭଲ ଫାସିଲିଟିଜ୍ ମିଳୁଛି କିନ୍ତୁ ନାହିଁ ସେଇ ଯେଉଁଗୁଡ଼ାକ ଦୂର କରିବାକୁ ପଡ଼ିବ ଆଉ ମୁଁ ମୋର ଦୃଢ଼ ବିଶ୍ୱାସ ଯେ ଯେଉଁ ବଜେଟ୍
आमर नेशनल एजुकेशन पॉलिसी द्वारा दि जाऊँगी प्राथमिक शिक्षा को प्राधान्य दि जाऊँ गोटे जुगांतकारी परिवर्तन आणव माननीय शिक्षामंत्री चारोटी वार्ड कहिले ट्वीट करी आमर शिक्षा होलिस्टिक होबा उचित अफोर्डेबल होबा उचित एक्सेसिबल होबा उचित इक्विटेबल होबा उचित एटा स्वयं संपूर्ण हो आउ समस्त अफोर्डेबल हो आउ समस्त रिच रे आसु एक्सेसिबल हो आउ इक्विटेबल हो इक्वल हो समस्त जोटा आम इनक्लूसिव एजुकेशन कहचे प्राइमरी प्राथमिक स्तर रे गाँ गंडा हो बा सहर हो सबु जगह गोटे यूनिफॉर्म एजुकेशन पैटर्न रहू जोटी पिला माने को समस्त मौलिक सुख सुविधा मिलू तांकर पठन पाठन रो आवश्यकता पूरा हो सेमानकर साइंटिफिक टेम्परामेंट बढ़ेबा पाई क्रिटिकल क्रिएटिव थिंकिंग बढ़ेबा पाई सबु प्रकार सुविधा दिया हो जेमती आमर टी सामान्य टीचिंग एड्स सामान्य छोटो छोटो टीचिंग एड्स भी पिला मानकर क्रिटिकल थिंकिंग बढ़ेबारे सहाय्य करे किंतु केतेटा गाँ स्कूल रे आमे पाउचे किंतु आज जो बजेट आमर प्रधानमंत्री महोदय बा शिक्षामंत्री महोदय निर्धारित करुचंती मोर दृढ़ विश्वास से ही बजेट आलोकेट जेतेबेले हबो आमर गाँ गंडा स्कूल मानकर बा जो स्कूल वर्तमान वंचित अछंती सबु जगार आमर स्कूल माने स्वयं संपूर्ण हो पारे आ सबू साधारण पिला भी जोटा बड़ बड़ स्कूल जो फैसिलिटीज मिलुची से मानको भी सही फैसिलिटीज मिलिबो कारण हम प्रथम भी कहि छी ओडिसा रे मेधा शक्ति रो अभाव नाही किंतु अभाव रहची भित्तिभूमि रो आमे ब्रेक नवा प्रश्न काल दे ब्रेक पर आमे पुनी आलोचना करबा जे जो बजेट रे व्यवस्था होउची 5 वर्ष पे 294000 कोटी टंका खर्च हो निश्चित भाबरे ये शिक्षा क्षेत्र रे तो वैप्लविक परिवर्तन आनिबार संभावना रहिची ओडिसा क्षेत्र रे मध्ये सही परिवर्तन होबार संभावना रहिची एबे किंतु समय होइचे एक ब्रेक रो ब्रेक पर पुनी आलोचना को आसीबा ब्रेक पर स्वागत आलोचना को आगू ना जहाँ कहुच्छे नुआ शिक्षानी नुआ भारत गढ़ देखु जिते बड़े गोटे वर्ष पूर्ण होता है से मोदी जहाँ कही प्रथम नजर पकात प्रधानमंत्री मंतव्य में भाषण में कौन गुरुत्वपूर्ण दिग्ला आम प्रश्न पचार आसवा डॉक्टर पाणी पाखक नुआ भारत नुआ शिक्षानी जिते गोटे वर्ष पूर्ण होते प्रधानमंत्री कही राष्ट्र निर्माण एक प्रमुख अंश हो द्वितीय कथ हूँ राष्ट्रीय शिक्षानी एक बड़ मिशन आमपाई ये हूँ एक बड़ मिशन यार आधुनिकीकरण दीक्षा पोर्टाल जो सफलता से कथा प्रधानमंत्री से दिन कही 29 तारीख दिन और ऑनलाइन शिक्षा को प्रधानमंत्री प्रशंसा करते युववर्ग का जो उत्साह था ऑनलाइन पाठ्यक्रम को लेकिन प्रशंसा करते निजर परिचय सृष्टि करुववर्ग से सीधहस्त एक प्रधानमंत्री कही युवक मानक सुजोग दरकार कौन प्रतबंधक लगवा अनुचित छात्र छात्री कौन स्ट्रीम को बाछी पारे कि छाड़ पारे पिला शिक्षा पद्धति में क्रांतिकारी परिवर्तन आसी स्थानीय भाषा उपर अधिक गुरुत्व दि जाएगी मातृभाषा पढ़ा द्वारा गरीब लोकंर पिला उत्साह बढ़ खूब गुरुत्वपूर्ण कथा प्रधानमंत्री कही मातृभाषा पढ़ा द्वारा पिलांर जो मेधाशक्ति अच्छी उत्साह ताद बढ़ गाँ गाँ में प्ले स्कूल हम आज आम जो आलोचना करुचे गाँ गाँ में प्ले स्कूल एथपाई जो बजेट्रे व्यवराद हो 5 वर्ष 294000 कोटी खर्च हे धनी गरीब पिला समस्ते हसीखेली पाठ पढ़ी पारे प्री स्कूल द्वितीय कथा हूँ शिक्षक मैंने निज विभाग को परामर्श देते गुरुत्वपूर्ण कथा कही राष्ट्रीय शिक्षानी कथा जब आप देखिए 300000 पिला सांकेतिक भाषा पर निर्भर करती साइनिंग लांगुएज को गुरुत्व दिखाई एवं प्रसंग को आसवा आलोचना को आसवा जो कथा मुझे पचार डॉक्टर पाणी प्रोफेसर पाणी आप जानापी चाहिए जो शिक्षक मैंने जब देखिए आपशार विभिन्न समय दाबी पूरण से आंदोलन को रास्ता को ओल्लई था एबे जो नुआ शिक्षानी जो व्यवस्था होपण भावुंजे पिला माने पिला मान को पाठ पढ़ापी से अधिक मनोनिवेश करेंगे दरमा ठीक टाइम मिल प्रशिक्षण मिल टीचिंग एड मिल तेणु आंदोलन को न ओल्लई से उत्तम परिवेश सृष्टि करेंगे स्कूल ठीक समय पिला पाठ पढ़े देखो वर्तमान जो नुआ शिक्षानीति सरकार 5 वर्ष भितर 294000 कोटी टंका खर्च करने को चाहती यह एक अति स्वागत योग्य पदक्षेप एवं इतवश्य मुझे प्रधानमंत्री तथा आमर शिक्षामंत्री
ଦୁହଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ଯେଉଁ ମନସ୍କାମନା ରହିଛି ଯେ ଭାରତବର୍ଷ ଶିକ୍ଷା ଜଗତରେ ଉଜ୍ଜଳ ତାରକା ହୋଇ ଆମେ ଗଢ଼ି ତୋଳିବା ସେଇଟା ତାଙ୍କର ସମାପନ ହେଉ ଏବଂ ତାଙ୍କର ଅଭିଳାଷ ପରିପୂର୍ଣ୍ଣ ହେଉ ଏହା ମୁଁ ଭାବୁଛି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଆମର ଶିକ୍ଷା ସାଧାରଣତଃ ତିନୋଟି ବର୍ଗଙ୍କ ଉପରେ ନିର୍ଭର କରେ। ପ୍ରଥମ ବର୍ଗ ହେଉଛି ଯେ ଶିକ୍ଷାର୍ଥୀ, ଦ୍ୱିତୀୟ ବର୍ଗ ହେଉଛନ୍ତି ଯେ ପରିବେଶ ବା ସ୍କୁଲ ପରିବେଶ, ଏବଂ ତୃତୀୟ ଯେଉଁ ବର୍ଗ ରହୁଛନ୍ତି ସେ ହେଉଛନ୍ତି ଶିକ୍ଷକ। ଶିକ୍ଷକ ଏବଂ ଶିକ୍ଷାର୍ଥୀ ଏବଂ ସ୍କୁଲ ପରିବେଶ, ଏ ତିନୋଟିକୁ ନେଇ ଆମେ ବର୍ତ୍ତମାନ ଶିକ୍ଷାନୀତି ଡ୍ରାଫ୍ଟ କରାଯାଇଛି ବା ଶିକ୍ଷାନୀତି ଇମ୍ପ୍ଲିମେଣ୍ଟ କରାଯାଉଛି। ଆଜ୍ଞା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଆମର ଯେଉଁ ଶିକ୍ଷକମାନେ ଅଛନ୍ତି, ଆପଣ ବିଭିନ୍ନ ସମୟରେ ସେମାନେ ଧର୍ମଘଟ କରୁଛନ୍ତି। ଆପଣ ଦେଖନ୍ତୁ, ଯେକୌଣସି ଅନୁଷ୍ଠାନ ହେଉ, ଯିଏ ଅନୁଷ୍ଠାନ ସହିତ ସମ୍ପୂର୍ଣ୍ଣ ମାତ୍ରାରେ ଜଡ଼ିତ ଏବଂ ଡେଡିକେସନ୍ ସହିତ ଯେଉଁମାନେ ଚାହୁଁଛନ୍ତି କାର୍ଯ୍ୟ କରିବା ପାଇଁ, ସେମାନେ ନିଶ୍ଚୟ ତାଙ୍କର ଯଦି ପେଟ ନ ପୂରିବ, ଯେ ଉପଯୁକ୍ତ ଭାବରେ ତାଙ୍କର ଯଦି ଦରମା ସେମାନେ ନ ପାଇବେ ଏବଂ ଦରମା ଠିକ୍ ସମୟରେ ନ ପାଇବେ, ତାହେଲେ ନ୍ୟାଚୁରାଲି ସେମାନେ ଏଇ ଜିନିଷ କରିବେ, ବିଭିନ୍ନ ସମୟରେ ଧର୍ମଘଟ କରିବେ ଏବଂ ସେମାନଙ୍କର ତାଙ୍କ ବୃତ୍ତି ପ୍ରତି ଯେଉଁ କମିଟମେଣ୍ଟ ରହିବା କଥା, ଯେଉଁ ପ୍ରତିବଦ୍ଧତା ରହିବା କଥା, ସେ ପ୍ରତିବଦ୍ଧତା ରହିବ ନାହିଁ। ସେଥିପାଇଁ ମୋର କହିବାର ଉଦ୍ଦେଶ୍ୟ ଯେ ଯେଉଁ ଟଙ୍କା କେନ୍ଦ୍ର ସରକାର ଆଲଟମେଣ୍ଟ କରୁଛନ୍ତି ବା ବିଭିନ୍ନ ରାଜ୍ୟମାନଙ୍କୁ ଦେଉଛନ୍ତି, ରାଜ୍ୟମାନେ ତାକୁ ଉପଯୁକ୍ତ ମାର୍ଗରେ ଖର୍ଚ୍ଚ କରିବା ଦରକାର। ରାଜ୍ୟମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ଉପଯୁକ୍ତ ମାର୍ଗରେ ଖର୍ଚ୍ଚ ନ ହେବ, ତାହେଲେ ଇଏ ଯୋଜନା ସଫଳ ହେବାରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ଡକ୍ଟର ମିଶ୍ର, ଆପଣଙ୍କ ଜାଣିବା ପାଇଁ ଚାହୁଁଛି, ଯାହା ପ୍ରଫେସର ପାଣି କହୁଥିଲେ ଯେ ବୃତ୍ତିଗତ ପ୍ରତିବଦ୍ଧତା ରହୁନାହିଁ, ଶିକ୍ଷକମାନେ ଦେଖୁଥିବେ ଆପଣ ଅନେକ ସମୟରେ ଆନ୍ଦୋଳନ କରୁଛନ୍ତି, ଏଇଥିପାଇଁ କରୁଛନ୍ତି, ଠିକ୍ ସମୟରେ ଦରମା ମିଳୁନି, ଅନେକ ବର୍ଗ ଶିକ୍ଷକଙ୍କର ରହିଛି, ସମାନ କାମକୁ ସମାନ ଦରମା କଥା କୁହାଯାଉଛି, କିନ୍ତୁ ଯଦି ରାଜ୍ୟରେ ଆପଣ ଦେଖିବେ ଯେ ଏଠି ଏତେ ବର୍ଗ, ପାଖାପାଖି 100 ବର୍ଗ ଶିକ୍ଷକର 100 ବର୍ଗ ରହିଛି, ସେଇଥିପାଇଁ ବୋଧ ହୁଏ ଶିକ୍ଷକଙ୍କ ବୃତ୍ତି ପ୍ରତି ସେତିକି ପ୍ରତିବଦ୍ଧତା ରହୁନାହିଁ। ଏବେ ନୂଆ ଶିକ୍ଷାନୀତିରେ ଆପଣ ଦେଖିବେ, ଯାହା ମୁଁ କହୁଥିଲି ଯେ ଏଠି ପ୍ରଶିକ୍ଷଣ ମିଳିବ, ଟିଚିଂ ଏଡ୍ ମିଳିବ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦରମା ଠିକ୍ ସମୟରେ ଯଦି ମିଳିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି, ତ ଆକୁ ଆପଣ କେମିତି ଦେଖୁଛନ୍ତି ଯେ ଠିକ୍ ସମୟରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଶୈକ୍ଷିକ ବାତାବରଣ ସ୍କୁଲରେ ସୃଷ୍ଟି ହୋଇପାରିବ? ନିଶ୍ଚିତ ମୁଁ ସମ୍ପୂର୍ଣ୍ଣ ସହମତ। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମର ନ୍ୟୁ ଏଜୁକେସନ୍ ପଲିସିରେ ପ୍ରଶିକ୍ଷଣ ଦେବାର ସମ୍ପୂର୍ଣ୍ଣ ସୁଯୋଗ ସୁବିଧା ଦିଆଯିବାର ବ୍ୟବସ୍ଥା ଅଛି। ଆପଣ ଦେଖନ୍ତୁ, ଗୋଟିଏ ଏବେ ଆପଣଙ୍କର ଟିଭି ଦେଖୁଥିଲି ମୁଁ, ନ୍ୟୁଜ୍ ଲାଇନ୍ରେ ଚାଲିଛି ଦୀକ୍ଷା ପୋର୍ଟାଲ, ଆଜ୍ଞା, ଯେଉଁଟାକି ଅନ୍ଲାଇନ୍ରେ ଟିଚର୍ମାନେ ନିଜକୁ ଏନ୍ରିଚ୍ ଏମ୍ପାୱାର୍ କରିପାରିବେ। ସେଇଟା ହେଉଛି ନ୍ୟାସନାଲ୍ ଡିଜିଟାଲ୍ ଇନଫ୍ରାଷ୍ଟ୍ରକ୍ଚର୍ ଫର୍ ଟିଚର୍ସ, ଦୀକ୍ଷା ପୋର୍ଟାଲ। ଆଜ୍ଞା, ସେମିତି ଗୋଟେ ସ୍ୱୟଂ ପୋର୍ଟାଲ ଅଛି, ଦ୍ୟାଟ୍ ଇଜ୍ ଷ୍ଟଡି ୱେ ଫର୍ ଆକ୍ଟିଭ୍ ଲର୍ଣ୍ଣର୍ସ ଫର୍ ୟଙ୍ଗ୍ ଆସ୍ପାୟରିଂ ମାଇଣ୍ଡସ୍। ଏଇଭଳିଆ ସୁବିଧା ସୁଯୋଗ ଆମ ଛାତ୍ରଛାତ୍ରୀମାନେ, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ନେଇପାରିବେ ଆମର ନଲେଜ୍ ପୋର୍ଟାଲରୁ। ବର୍ତ୍ତମାନ ଆମର ଶିକ୍ଷାମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ, ଆମର ଦେଶର ଯେତେ ଅଗ୍ରଗଣୀ ଶିକ୍ଷାବିତ୍ ସମସ୍ତେ ଚାହାନ୍ତି ଆମ ଦେଶ ଗୋଟେ ଭାଇବ୍ରାଣ୍ଟ ନଲେଜ୍ ଇକୋନୋମି ହେଉ, ସୁପର ନଲେଜ୍ ପାୱାର ହେଉ, ଆଉ ସେଇଟା ପ୍ରାଥମିକ ବିଦ୍ୟାଳୟ କ୍ଷେତ୍ରରୁ ଯଦି ଆମେ ଚେଷ୍ଟା ନ କରିବା ସେଇଟା କେବେ ବି ହେଇପାରିବନି। ପ୍ରାଥମିକ ବିଦ୍ୟାଳୟକୁ ଯଦି ଫୋକସ୍ କରାଯାଉଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି ଏଥିପାଇଁ, ଯେଉଁ ଭିତ୍ତିଭୂମି କଥା ମୁଁ ପ୍ରଥମରୁ ପଚାରୁଥିଲି, ଡ୍ରପ୍ ଆଉଟ୍ କଥା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯଦି ଆପଣ ନଜର ପକାଇବେ, କିଛି ଜିଲ୍ଲାରେ ଓଭରଅଲ୍ ଡ୍ରପ୍ ଆଉଟ୍ ରାଜ୍ୟରେ କମିଛି, କିନ୍ତୁ କିଛି ଜିଲ୍ଲାରେ ବଢ଼ିଛି। ଦେଖିବେ, ଯଦି ଜିଲ୍ଲା ଗୁଡ଼ିକ ନାଁ ମୁଁ କହିବା ପାଇଁ ଚାହୁଁଛି, ଗଜପତି ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, କନ୍ଧମାଳ, ମୟୂରଭଞ୍ଜ, ନୂଆପଡ଼ା, ନୟାଗଡ଼, ଏସବୁ ଜିଲ୍ଲାରେ ଡ୍ରପ୍ ଆଉଟ୍ ରେଟ୍ 2018-19 ବଢ଼ିଛି। ଏଠି କୁହାଯାଉଛି ଯେ ଆମର 370 ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ସ୍କୁଲ ନାହିଁ। ଏବଂ ଅନ୍ୟ ଯଦି ଦେଖିବେ ଇନଫ୍ରାଷ୍ଟ୍ରକ୍ଚର କଥା, ଯେଉଁ IT ଲ୍ୟାବ୍ କରିବା କଥା ସବୁ ହାଇସ୍କୁଲରେ ସରକାର କହିଥିଲେ ଇସ୍ତାହାରରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 1048 ହାଇସ୍କୁଲରେ କମ୍ପ୍ୟୁଟର ନାହିଁ। ତ ଏଇସବୁ ଶୈକ୍ଷିକ ବାତାବରଣ ଯେମିତି ରହିବା କଥା, ପ୍ରାଥମିକ ଶିକ୍ଷାକୁ ଯେମିତିକି ଗୁରୁତ୍ୱ ଦେବା କଥା, ସରକାର ସେତିକି ଗୁରୁତ୍ୱ ଦେଉନାହାନ୍ତି। ତ ଆପଣ ଯେଉଁ କଥା କହୁଥିଲେ ସେ କଥା ତ କହିବେ, କିନ୍ତୁ ମୁଁ ଯେଉଁ ପ୍ରଶ୍ନ ପଚାରୁଛି, ଏଇ ଯେଉଁ ଡ୍ରପ୍ ଆଉଟ୍ ରେଟ୍ଟା ଅଧିକ ରହିଛି କିଛି ଜିଲ୍ଲାରେ, ଆକୁ କମାଇବା ପାଇଁକି ନୂଆ ଶିକ୍ଷାନୀତି କେତେ ସହାୟକ ହୋଇପାରିବ? ହଁ,
ଏଇଟା ରାଜ୍ୟ ପ୍ରଶାସନର ଦୋଷ, ଆମ ସମସ୍ତଙ୍କର ଦୋଷ ଯଦି ଡ୍ରପ୍ ଆଉଟ୍ ବଢ଼ୁଛି କିଛି ଜିଲ୍ଲାରେ। ଆଜ୍ଞା, ଆଉ ନୂଆ ଶିକ୍ଷାନୀତିରେ ଯେଉଁଭଳି ଭାବରେ ବଜେଟ୍ ରଖାଯାଇଛି ସେଇ ବଜେଟ୍ ଆଲୋକେସନକୁ ଆମ ରାଜ୍ୟ ସରକାର ଆଉ ଆମେ ସମସ୍ତେ ନାଗରିକ ଯଦି ସେଇ ଆଲୋକେସନକୁ ଠିକ ଭାବରେ ସେଇ ଅପରଚୁନିଟିକୁ ଆମେ ବ୍ୟବହାର କରିପାରିବା, ଆମ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କୌଣସି ଅସୁବିଧା ହେବ ନାହିଁ। ଆମ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ମିଳୁ, ପ୍ରତ୍ୟେକ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ୁ, ପ୍ରତ୍ୟେକ ସ୍କୁଲରେ ଟିଚିଂ ଲର୍ଣ୍ଣିଂର ପରିବେଶ ବଢ଼ୁ, ଆଉ ଯେମିତି ମୁଁ କହିଲି ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ୁ, କାରଣ ବର୍ତ୍ତମାନ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ବହୁତ ରହିଛି। ଆପଣ ଦେଖିଥିବା ଏଇ ପାଣ୍ଡେମିକ ଡିଫିକଲ୍ଟ ସମୟରେ ଡିଜିଟାଲ ଅନଲାଇନ୍ କ୍ଲାସେସ୍ ମାଧ୍ୟମରେ ଆମର ପାଠପଢ଼ା, ଆମର ଟେଷ୍ଟିଂ, କ୍ଲାସ୍ 10-12ର ରେଜଲ୍ଟ ବି ବାହାରିଲା ସେଥିରେ। ତେଣୁ ସେଇ ଭବିଷ୍ୟତରେ ସେଇ ଜିନିଷଟାକୁ ଦୃଷ୍ଟିରେ ଆମେ ରଖିବାକୁ ପଡ଼ିବ। ଆମ ପ୍ରାଥମିକ ବିଦ୍ୟାଳୟମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ଡିଜିଟାଲି ସାଉଣ୍ଡ କରିବାକୁ ପଡ଼ିବ, ଯେମିତି ଆମ ପିଲାମାନେ ବେହେତର ବେଟର ଏଜୁକେସନାଲ ଫାସିଲିଟିଜ୍ ପାଇବେ ନିଜ ସ୍କୁଲରେ। ଯେଉଁ ବଜେଟ୍ ଆଲୋକେସନ୍ ହେଉଛି ସେଇ ବଜେଟ୍। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ପ୍ରଫେସର ପାଣି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଯେଉଁ ନୂଆ ଶିକ୍ଷାନୀତିରେ ଯେଉଁମାନେ ସ୍କୁଲ ଠାରୁ ଦୂରରେ ଅର୍ଥାତ୍ ଯେଉଁ ପ୍ରାଥମିକ ଶିକ୍ଷା ଗ୍ରହଣ କରୁଛନ୍ତି ଛୋଟ ପିଲାମାନେ, ସେମାନଙ୍କୁ ପରିବହନ ଖର୍ଚ୍ଚ ମଧ୍ୟ ଦିଆଯିବ, ବାର୍ଷିକ 6,000 ଟଙ୍କା ଦିଆଯିବ। ଆପଣ ଏକଥା ମଧ୍ୟ ଜାଣିଥିବେ ଯେ ସ୍କୁଲରେ ଉପସ୍ଥାନ କମ୍ ବା ଯେଉଁଠି 10 ପିଲା 20 ପିଲା ସେସବୁ ସ୍କୁଲ ଗୁଡ଼ିକୁ ମିଶ୍ରଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, ବିଧିବଦ୍ଧ ନିଷ୍ପତ୍ତି, ଯଦିଓ ତାକୁ ହାଇକୋର୍ଟ ଷ୍ଟେ କରିଥିଲା, ପରବର୍ତ୍ତୀ ସମୟରେ ପୁଣି ସରକାର ସେ ନିଷ୍ପତ୍ତିରେ କାୟମ ଅଛନ୍ତି, ତାକୁ ଚ୍ୟାଲେଞ୍ଜ କରିଛନ୍ତି। ଏବେ ଯାହା ତଥ୍ୟ ଯେ ସେଇ ନିଷ୍ପତ୍ତି ଲାଗୁ ହେଉଛି, ତ ଏ କ୍ଷେତ୍ରରେ ନୂଆ ଶିକ୍ଷାନୀତିରେ ପରିବହନ ପାଇଁ ମଧ୍ୟ ଖର୍ଚ୍ଚ ମିଳିବ, 6,000 ବର୍ଷକୁ ମିଳିବ, ଆକୁ ଆପଣ କେମିତି ଦେଖୁଛନ୍ତି? ନାଇଁ ଦେଖନ୍ତୁ, ଏଠି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ, ମୁଁ କହିବାକୁ ଚାହୁଁଛି ଯେ ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ବର୍ତ୍ତମାନ ଶିକ୍ଷାର ବନ୍ଦୋବସ୍ତ କରାଯାଉଛି, ବ୍ୟବସ୍ଥା କରାଯାଉଛି। ଦ୍ୱିତୀୟତଃ ଏଜୁକେସନ୍ ସୁଡ୍ ବି ଆଭେଲେବୁଲ୍ ଇନ୍ ଇଚ୍ ଡୋର୍ ଷ୍ଟେପ୍। ହଁ, ଆମେ ଯେଉଁ ଚିନ୍ତା କରୁଛେ ଯେ ଆମ ସ୍କୁଲଟି ବହୁତ ଦୂରରେ ଅଛି, ତେଣୁ ପିଲା ସଂଖ୍ୟା କମିଯାଉଛନ୍ତି, ସେଥିପାଇଁ ବର୍ତ୍ତମାନ ସରକାର ନୂଆ ଶିକ୍ଷାନୀତିରେ ଗୋଟେ କରିଛନ୍ତି ସ୍ପେଶାଲ ଏଜୁକେସନ୍ ଜୋନ୍। ଆଜ୍ଞା, ପର୍ଟିକୁଲାରଲି ଆପଣ ଦେଖିବେ ଯେଉଁ ସେଡ୍ୟୁଲ୍ କାଷ୍ଟ ସେଡ୍ୟୁଲ୍ ଟ୍ରାଇବ୍ ପ୍ରୋନ୍ ଏରିଆ ଗୁଡ଼ା ରହିଛି, ହଁ, ସେଥିରେ ପିଲାମାନେ ଆଡ଼ମିସନ୍ କରୁଛନ୍ତି, କିନ୍ତୁ ବର୍ଷେ 2 ବର୍ଷ 5 ବର୍ଷ ପରେ ସେମାନେ ଶିକ୍ଷା ଛାଡ଼ି ଦେଉଛନ୍ତି। ତା ସେଥିପାଇଁ ବହୁ ଜିନିଷ ବା ବହୁ କାରଣ ରହିଛି, ଆମେ ତାଙ୍କର ଇକୋନୋମିକ୍ କଣ୍ଡିସନ୍ କହିପାରୁ ବା ତାଙ୍କର ରୋଜଗାର କଥା କହିପାରୁ, ତାଙ୍କର ଆର୍ଥିକ ସ୍ଥିତି କଥା କହିପାରୁ, ବିଭିନ୍ନ ତାର କାରଣ ରହିଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ପ୍ରୋଭିଜନ୍ କରିଛନ୍ତି ଯେ ଡୋର୍ ଷ୍ଟେପ୍, ଆଜ୍ଞା, ମାନେ ପିଲାମାନେ ତାଙ୍କ ସ୍କୁଲକୁ ଯିବା ପାଇଁ ଏବଂ ସ୍କୁଲରୁ ଫେରିବା ପାଇଁ ଘରକୁ ତାଙ୍କୁ କନଭେନ୍ସ ଆଲାଉନ୍ସ ଗୋଟେ ତାଙ୍କୁ ଦିଆଯିବ। ଆଜ୍ଞା, ନିଶ୍ଚିତ ଭାବରେ ଇଏ ସହାୟକ ହୋଇପାରିବ। ସମୟ ସରିଆସୁଛି, ଶେଷ ରିଆକ୍ସନ୍ ମୁଁ ନେବା ପାଇଁ ଚାହୁଁଛି ଡକ୍ଟର ମିଶ୍ର ଆପଣଙ୍କ ପାଖରୁ। ଯେଉଁ କଥା କୁହାଯାଉଛି ଯେ 470 ସ୍କୁଲରେ ଜଣେ ଶିକ୍ଷକ, 90 ପ୍ରାଇମେରୀ ସ୍କୁଲରେ କ୍ଲାସରୁମ୍ ନାହିଁ, 115 ସ୍କୁଲରେ ନିଜସ୍ୱ ବିଲ୍ଡିଂ ନାହିଁ, 315 ସ୍କୁଲରେ 10ରୁ କମ୍ ପିଲା ଅଛନ୍ତି, ଇଏ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଡାଟା। ଓଡ଼ିଶା କ୍ଷେତ୍ର ଯଦି ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ ଏ ଯେଉଁ ନୂଆ ନୀତି ଆସୁଛି ପ୍ରାଥମିକ, ଆମେ ପ୍ରାଥମିକ ଶିକ୍ଷା କଥା କହୁଛେ, ଯେ କ'ଣ ପରିବର୍ତ୍ତନ ହେବାର ଆଭାସ ଆପଣ ଦେଖିପାରୁଛନ୍ତି? ଦେଖନ୍ତୁ, ପ୍ରଥମ ତ ଷ୍ଟୁଡେଣ୍ଟ ଟିଚର ଯେଉଁ ପର୍ଟିକୁଲାର ରହିବା ଉଚିତ, ଯେତିକି ରେସିଓ ରହିବା ଉଚିତ, ଆଜ୍ଞା, ସେ ରେସିଓଟା ନିଶ୍ଚିନ୍ତ ରହିବା ଉଚିତ। କୌଣସି ଜାଗାରେ ଶିକ୍ଷକ ଯଦି ଅନୁପସ୍ଥିତ ହୁଅନ୍ତି ତାହେଲେ ତ ସବୁ ସରିଗଲା। ଆଜ୍ଞା, ପ୍ରଥମେ ତ ପ୍ରଶିକ୍ଷିତ ଶିକ୍ଷକ ରହିବା ଉଚିତ, ଡେଡିକେଟେଡ୍ ଶିକ୍ଷକ ରହିବା ଉଚିତ। ଆଉ ଯେଉଁ ଯେଟା ପ୍ରଫେସର ପାଣି କହିଲେ, ଶିକ୍ଷକ ଶିକ୍ଷୟତ୍ରୀ ବି ଅସନ୍ତୁଷ୍ଟ ରହିବା ଉଚିତ ନୁହେଁ, ସେମାନଙ୍କର ଡିଭୋସନ୍ ଡେଡିକେସନ୍ ଲେଭେଲ୍ ହାଇ ରହିବା ଉଚିତ, ତାହେଲେ ସେମାନେ ଠିକରେ ପଢ଼େଇ ପାରିବେ। କୌଣସି ଜାଗାରେ ଶିକ୍ଷକ ଶିକ୍ଷୟତ୍ରୀ ଯଦି ଅନୁପସ୍ଥିତ ରୁହନ୍ତି ସେଇଟା ଆମ ପାଇଁ ବହୁତ ବଡ଼ ଲସ୍, ସେଇଟା କେବେ ବି ହେବା ଉଚିତ ନୁହେଁ। ଆଉ ଯେଉଁ ଜିଲ୍ଲାମାନଙ୍କରେ ଡ୍ରପ୍ ଆଉଟ୍ ବଢ଼ୁଛି ତାର ରେସ୍ପନ୍ସିବିଲିଟି ଆମ ସମସ୍ତଙ୍କର, ଆମ ରାଜ୍ୟ ପ୍ରଶାସନର। ତେଣୁ କେନ୍ଦ୍ର ସରକାର ଯେଉଁ ବଜେଟ୍ ଆଲୋକେସନ୍ କରୁଛନ୍ତି ସେଇ ବଜେଟ୍ ଆଲୋକେସନ୍କୁ ସୁଚାରୁ ରୂପେ ଆମେ ଆମ ରାଜ୍ୟର ଶିକ୍ଷାର ପ୍ରାଥମିକ ଶିକ୍ଷାର ପ୍ରଥମେ ଉନ୍ନତି କରିବାର ଦିଗ ଆମେ ନିଶ୍ଚିନ୍ତ ନିର୍ଦ୍ଧାରଣ କରିବା।
ଆଉ ସୁଚାରୁ ରୂପେ କରିବାକୁ ପଡ଼ିବ। ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଏବଂ ପ୍ରଫେସର ପାଣି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଏବଂ ଗୁରୁତ୍ୱପୂର୍ଣ୍ଣ ମତ ଯେଉଁ ଆପଣ ଦେଲେ, ନିଶ୍ଚିତ ଭାବରେ ସରକାର ଆମ ରାଜ୍ୟରେ ନୂଆ ଶିକ୍ଷାନୀତିକୁ ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ ଯାହା ସବୁ ପ୍ରତିବନ୍ଧକ ରହିଛି ବା ଚ୍ୟାଲେଞ୍ଜେସ୍ ରହିଛି ତାକୁ ଦୂର କରିବାରେ ଇଏ ସବୁ ଆପଣଙ୍କ ପରାମର୍ଶ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।